ଜୀବନର ସତ୍ୟ କଥା ଏଇଟା କଳିଯୁଗ ବନ୍ଧୁ। ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ ଯେ ଆଜିର ଯୁଗରେ ବିନା ସ୍ୱାର୍ଥରେ କେହି ଆପଣଙ୍କ ସହିତ ସମ୍ପର୍କ ରଖିବା ତ ଦୂରର କଥା, କେମିତି ଅଛନ୍ତି ବି ପଚାରିବେ ନାହିଁ। ଏମିତି କିଛି ସଞ୍ଚୟ କରି ରଖନ୍ତୁ, ଭବିଷ୍ୟତରେ ସେସବୁକୁ ପାଇବା ପାଇଁ ସମସ୍ତେ ଆପଣଙ୍କ ସହିତ ରହିବେ। ନିଜକୁ କେବେ ଖାଲି କରିଦେବେ ନାହିଁ, କାରଣ ଖାଲି ଜିନିଷକୁ ଲୋକମାନେ ଅଳିଆ ଗଦାରେ ପକାଇ ଦିଅନ୍ତି। ଆମ ମଣିଷମାନଙ୍କ ପାଇଁ ସବୁଠାରୁ ଦାମୀ ଗହଣା ହେଉଛି ଟିକିଏ ହସ, ଆଉ ଏହା ସମ୍ପୂର୍ଣ୍ଣ ମାଗଣା ଏବଂ ମୂଲ୍ୟବାନ ମଧ୍ୟ ହୋଇଥାଏ। ତେଣୁକରି ଦୁଃଖରେ ମୁଁ ହସିବାକୁ ପସନ୍ଦ କରିବି, ଆଉ ଆପଣ ମଧ୍ୟ ସବୁବେଳେ ନିଜେ ହସନ୍ତୁ ଏବଂ ଅନ୍ୟକୁ ହସାନ୍ତୁ। ସେବା ସମସ୍ତଙ୍କୁ କର, କିନ୍ତୁ ଆଶା କାହାଠାରୁ ମଧ୍ୟ ରଖ ନାହିଁ, କାରଣ ସେବାର ଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ଏହି ମନୁଷ୍ୟ ନୁହଁ। ଦୁନିଆ କହିଥାଏ ଥରେ ମଥାରେ ସିନ୍ଦୁର ଲାଗିଲେ କାଳେ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ, ତେବେ ରାଧାକୃଷ୍ଣଙ୍କ ପ୍ରେମ କ'ଣ ପାଇଁ ପୂଜା ପାଇଁ? ଏ ସଂସାରରେ ପ୍ରକୃତରେ ସମ୍ପର୍କ ସିନ୍ଦୁରରେ ନୁହେଁ, ବରଂ ପ୍ରେମରେ ବାନ୍ଧି ହୋଇଥାଏ ଜନ୍ମ ଜନ୍ମାନ୍ତର ପାଇଁ। ଶେଷରେ ବହୁରୂପୀ ଏଣ୍ଡୁଅ ମଧ୍ୟ ମଣିଷ ପାଖରେ ହାର ମାନିଗଲା, କାରଣ ସେ ଜାଣିଗଲା ଯେ ସ୍ୱାର୍ଥପର ମଣିଷର କାର୍ଯ୍ୟ ହାସଲ ପରେ ତାଠୁ ବି ଅଧିକ ରଙ୍ଗ ଏ ମଣିଷ ବଦଳି ଦେଇପାରେ। ମୃତ୍ୟୁ ପରେ କରାଯାଇଥିବା ପ୍ରଶଂସା ଏବଂ ହୃଦୟ ଭାଙ୍ଗିଗଲା ପରେ ମଗାଯାଇଥିବା କ୍ଷମାର କୌଣସି ମହତ୍ତ୍ୱ ନଥାଏ। ଆପଣ ଏକା ଏକା କଥା ତ କହିପାରିବେ, କିନ୍ତୁ କଥାବାର୍ତ୍ତା କରିପାରିବେନି। ଆପଣ ଏକା ଏକା ଖୁସି ହୋଇପାରିବେ, କିନ୍ତୁ ଉତ୍ସବ ମନେଇ ପାରିବେନି। ଏକା ହସିପାରିବେ, କିନ୍ତୁ ଆନନ୍ଦ ମନେଇ ପାରିବେନି। ଆମେ ସମସ୍ତେ ଜଣକ ବିନା ଜଣେ କିଛି ବି ନୁହେଁ, ଏହା ହିଁ ସମ୍ପର୍କର ସୁନ୍ଦରତା। ଆକାଶରୁ ମେଘ ଝରି ପଡ଼େ, କାହିଁକି ନା ବାଦଲ ପାଖରେ ଆଉ ଶକ୍ତି ହିଁ ନଥାଏ ମେଘର ଓଜନ ସମ୍ଭାଳିବାକୁ, ଆଉ ଆଖିରୁ ଲୁଭ ଝରି ଆସେ, କାହିଁକି ନା ହୃଦୟ ପାଖରେ ଆଉ ଧୈର୍ଯ୍ୟ ହିଁ ନଥାଏ ଏ ଯନ୍ତ୍ରଣା ଗୁଡ଼ିକୁ ସମ୍ଭାଳିବାକୁ। ଜୟ ଶ୍ରୀ ରାଧାକୃଷ୍ଣ।